କୋଇଡ଼ା ଖଣି ଅଞ୍ଚଳ ଅନ୍ତର୍ଗତ ନଦୀଦିହି ଫିଗ୍ରେଡ୍ ଏଣ୍ଡ କୋ ପ୍ରାଲି ଖଣିର ଜନଶୁଣାଣୀକୁ ଜନସାଧାରଣଙ୍କର ସବୁଜ ସଂକେତ ମିଳିଛି। ଏହି ଜନଶୁଣାଣୀରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକ, ପ୍ରଦୂଷଣ ବୋର୍ଡର ପରିବେଶ ବୈଜ୍ଞାନିକ ହେମେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ କୋଇଡ଼ା ଅଞ୍ଚଳର ଜନସାଧାରଣ, ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ଖଣିର ଆଖପାଖ ଅଞ୍ଚଳର ଜନସାଧାରଣ ମଧ୍ୟ ଅଂଶଗ୍ରହଣ କରିଥିଲେ। ଲହୁଣୀପଡ଼ା ବ୍ଲକ ବଡ଼ପୁରୁଣା ପାନି ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ କର୍ମୀମାନେ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲେ। ଏଥିରେ ବିଜୁ ଯୁବ ବାହିନୀର ସଭାପତି ପ୍ରଫୁଲ୍ଲ ପାତ୍ର ଓ ସମ୍ପାଦକ ଲଳିତା କିଷାନଙ୍କ ନେତୃତ୍ୱରେ ସଫାଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତା ପଙ୍କଜ ଦାସ, ସୁନୀଲ କିଷାନ, ଦୁର୍ଯ୍ୟୋଧନ କିଷାନ, ହାସନ ଅନସରୀ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବ ଉପକୂଳ ଶ୍ରମିକ ସଂଘର ପାରାଦୀପ ତୈଳ ବିଶୋଧନାଗାର ଆଗରେ ବିକ୍ଷୋଭ ଓ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି। 15 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପୂର୍ବ ଉପକୂଳ ଶ୍ରମିକ ସଂଗଠନ ଅଧୀନରେ ଥିବା 131 ଜଣ ଠିକା ଶ୍ରମିକ। ସ୍ଥାନୀୟ ରଙ୍ଗିଆଗଡ଼ ପୋଲିସ ସଂଘ କାର୍ଯ୍ୟାଳୟ ନିକଟରୁ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଯଦି 3 ମାସ ମଧ୍ୟରେ ଦାବି ପୂରଣ ନ ହୁଏ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆଜି ଯେଉଁମାନେ ଆଇଓସିଏଲ୍ ମେଣ୍ଟେନାନ୍ସରେ କଣ୍ଟ୍ରାକ୍ଚୁଆଲ ଲେବର ଆକ୍ଟରେ ଚାକିରି କରିଛନ୍ତି ତାଙ୍କର 9 ଦଫା ଦାବି ନେଇ ଆମେ ଆଜି ଦାବିପତ୍ର ଦେଇଛୁ ଆଇଓସିଏଲ୍ ଆଗରେ। ଯଦି 3 ମାସ ଭିତରେ ଆମ ଦାବିକୁ ପୂରଣ ନ କରନ୍ତା ତାହେଲେ ଆମେ କାମ ବନ୍ଦ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛୁ। ବିଭିନ୍ନ ଦଳିତ ଶ୍ରେଣୀର ଭୂମିହୀନ ଲୋକଙ୍କୁ ରହିବା ପାଇଁ ଘରଡିହ ଓ ଚାଷ କରିବା ପାଇଁ ଚାଷ ଜମି ଯୋଗାଇ ଦେବା ଦାବି ନେଇ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବେଦକର ରାଇଜ ପାର୍ଟି ଅଫ୍ ଇଣ୍ଡିଆ କଳାହାଣ୍ଡି ଶାଖା ତରଫରୁ ଏକ ଜନ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଥିଲା। ଶତାଧିକ ଭୂମିହୀନଙ୍କୁ ନେଇ କର୍ଲାମୁଣ୍ଡା ଶିଶୁ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଥିରେ ରାଜ୍ୟ ସଂଯୋଜକ ଛବିଲାଲ ନିଆଲା, ଯତୀନ୍ଦ୍ର ସାହୁ, ଜିଲ୍ଲା ସଂଯୋଜକ ସୁରେନ୍ଦ୍ର କରଣ, ବ୍ଲକ ସଭାପତି ଗଭୀର ସୁନା ପ୍ରମୁଖ ସାମିଲ ହୋଇ ଭାରପ୍ରାପ୍ତ ତଥା ଏମରାମପୁର ତହସିଲଦାର ମୁନିନ୍ଦ୍ର ହୋନାନାଗାଙ୍କୁ ଶତାଧିକ ଭୂମିହୀନମାନଙ୍କ ଆବେଦନ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ କୋଇଡ଼ା ଅଞ୍ଚଳର ଜନସାଧାରଣ, ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ଖଣିର ଆଖପାଖ ଅଞ୍ଚଳର ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଗାଁଠୁ ସହର ସବୁଠି ଆରମ୍ଭ ହୋଇଛି ଧନଯାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ସୁସଜ୍ଜିତ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଓ ଆଲୋକମାଳାରେ ଝଲସୁଛି ସହର, ବଜାର ଓ ପୂଜା ମଣ୍ଡପ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ଧନଯାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ତିର୍ତ୍ତୋଲର ନେହୁରୁ ବଜାର କମିଟି ପକ୍ଷରୁ ଚଳିତ ବର୍ଷ ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ଧୁମଧାମରେ ଆୟୋଜନ କରାଯାଇଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମା ଗଜଲକ୍ଷ୍ମୀଙ୍କ ସ୍ୱର୍ଣ୍ଣିମ ମୃଣ୍ମୟୀ ମୂର୍ତ୍ତି ଦର୍ଶକଙ୍କ ମନ ମୋହୁଛି। ସ୍ଥାନୀୟ ବିନିକାର ନୂଆପଡ଼ା ଓ ଜୁନାପଡ଼ାଠାରେ ଗଜଲକ୍ଷ୍ମୀ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ପୁରୁଷୋତ୍ତମ ମେହେର ସମ୍ପାଦକ ଭାବେ, ଶମ୍ଭୁ ମେହେର ପୂଜାକର୍ତ୍ତା ଭାବେ ଓ ସଂକୀର୍ତ୍ତନ ମେହେର ହରିବନ୍ଧୁ ମେହେର ପୂଜା କାର୍ଯ୍ୟ ତୁଲାଇଥିଲେ। 33 ବର୍ଷ ହେଲାନ ଆମେ ଗଜଲକ୍ଷ୍ମୀ ପୂଜା କରିଯାଉଛୁ, ଆଉ 4 ବର୍ଷ ହେଲାନ ବି ଆମେ ରାମାୟଣ ପାରାୟଣ କରୁଛୁ, ଆଉ ବହୁତ ଧୁମଧାମରେ ଆମେ କରୁଛୁ। ଏଠି ଆମର ପଡ଼ା ବୋଲି ସମସ୍ତେ ସହଯୋଗ କରୁଛନ୍, ସମସ୍ତେ ମିଳିମିଶି ଉତ୍ସାହ କରୁଛୁ, ଆଉ ଆଗ୍କେ ବି ଆଉ ଭଲ ହିସାବରେ କରବାର୍ ଲାଗି ଯାଉଛୁ। ବ୍ରହ୍ମପୁର ଚମାଖଣ୍ଡି ଥାନା ଅନ୍ତର୍ଗତ ଏକ ପେଟ୍ରୋଲ ପମ୍ପରେ 2 କର୍ମଚାରୀ ବ୍ୟାଙ୍କରେ ଟଙ୍କା ଜମା ପାଇଁ 9,28,000 ଟଙ୍କା ନେଇ ମୋଟର ସାଇକେଲ ଯୋଗେ ଯାଉଥିବା ସମୟରେ ଜଗନ୍ନାଥପୁର ଛକ ନିକଟରେ ଦୁର୍ବୃତ୍ତମାନେ କାର ଯୋଗେ ଆସି ମୋଟର ସାଇକେଲକୁ ଧକ୍କା ଦେଇଥିଲେ। ପରେ ପିସ୍ତଲ ଦେଖାଇ ଭୟଭୀତ କରି ସେମାନଙ୍କଠାରୁ ସବୁ ଟଙ୍କା ଲୁଟି ନେଇଥିଲେ। ଏ ଘଟଣାରେ ଏକ ମାମଲା ରୁଜୁ ହେବା ପରେ କଣମଣା ରାସ୍ତା ଦେଇ ଏହି 2 ଅଭିଯୁକ୍ତ ଯାଉଥିବା ସମ୍ପର୍କରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଭିଯୁକ୍ତଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଫଳରେ 2 ଅପରାଧୀଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସ ଉଭୟଙ୍କ ନିକଟରୁ 2ଟି ପିସ୍ତଲ, 4ଟି ଗୁଳି, ନଗଦ 1.5 ଲକ୍ଷ ଟଙ୍କା ଓ ବ୍ୟବହୃତ କାର୍କୁ ଜବତ କରିଛି। ଭଦ୍ରକ ଜିଲ୍ଲାର ରୁରାଲ ଥାନା ଅଧୀନରେ 42ଟି ଗ୍ରାମ ପଞ୍ଚାୟତର ଲୋକମାନେ ନିର୍ଭର କରୁଛନ୍ତି। ଏଥିସହିତ ଏହି ଥାନା ଅଧୀନରେ 3ଟି ଆଉଟପୋଷ୍ଟ ମଧ୍ୟ ରହିଛି। ବର୍ଷକୁ ପାଖାପାଖି 800ରୁ ଉର୍ଦ୍ଧ୍ୱ କେସ୍ ଏହି ଥାନାକୁ ଆସିଥାଏ। ଏହି ଥାନାରେ କମ୍ ସଂଖ୍ୟକ ପୋଲିସ କର୍ମଚାରୀ ରହିଛନ୍ତି। ଥାନାର ଆଇଆଇସି ଦୟାନିଧି ଦାସଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ଆଇଆଇସି ଶ୍ରୀ ଦାସ ଦିନ ଓ ରାତିରେ କଡ଼ାକଡ଼ି ପେଟ୍ରୋଲିଂ କରୁଥିବା ଜଣାପଡ଼ିଛି। ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେଉଛନ୍ତି ବୋଲି
ସାଧାରଣ ଲୋକମାନେ କହିଛନ୍ତି। ଦେଖନ୍ତୁ ପୋଲିସର ତ ପ୍ରାଥମିକ କର୍ତ୍ତବ୍ୟ ହେଉଛି ଲୋକମାନଙ୍କର ଧନ ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା କରିବା ଦାୟିତ୍ୱ। ସେଥିପ୍ରତି ଆମେ ବହୁତ ଯତ୍ନବାନ ଅଛୁ ଏବଂ 13/7/2018 ସେ ଜଏନ୍ କରିବା ଭିତରେ ଆଜି ପର୍ଯ୍ୟନ୍ତ ଆମ ସୁଚାରୁ ରୂପରେ ମୋର ଯାହା କାର୍ଯ୍ୟ କରିବା କଥା ମୁଁ କାର୍ଯ୍ୟ ସମ୍ପାଦନ କରୁଛି। ଲୋକଙ୍କର କେମିତି ଆସ୍ଥାଭାଜନ ହୋଇପାରିବ ଏବଂ କେମିତି କ୍ରାଇମ୍ କଣ୍ଟ୍ରୋଲ୍ ହୋଇପାରିବ ତାରି ପ୍ରତିରେ ବେଶୀ ମୁଁ ଧ୍ୟାନ ଦେଉଛି ଏବଂ ସେଥିପ୍ରତି ଲୋକମାନଙ୍କର ସହଯୋଗ ବି କାମନା କରୁଛି। ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଧୀନରେ ଅନନ୍ତପୁର ବିଟ୍ ହାଉସ୍ରେ କମ୍ ସଂଖ୍ୟକ ପୋଲିସ କର୍ମଚାରୀ ଥିବାରୁ 8ଟି ପଞ୍ଚାୟତର ଜନସାଧାରଣ ହଇରାଣ ହରକତ ହେଉଥିବା ବହୁ ଲୋକ ଅଭିଯୋଗ କରିଛନ୍ତି। ଅନନ୍ତପୁର ପଞ୍ଚାୟତରେ ବିଟ୍ ହାଉସ୍ ଅଧୀନରେ 8ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ବିଟ୍ ହାଉସ୍ର ଜଣେ ପୋଲିସ ଏସ୍ଏସ୍ଆଇ, ଜଣେ ହାବିଲଦାର, ଚାରିଜଣ କନେଷ୍ଟବଳ, ଦୁଇଜଣ ଏପିଆର୍ ପୋଲିସ କାର୍ଯ୍ୟ କରୁଛନ୍ତି। ତେବେ ବିଟ୍ ହାଉସ୍ର ନିଜସ୍ୱ ଗାଡ଼ି ନାହିଁ, ଗୋଟିଏ ମୋଟର ସାଇକେଲରେ ପେଟ୍ରୋଲିଂ କରୁଛି। ପୋଲିସ କର୍ମଚାରୀଙ୍କ ରହିବା ପାଇଁ ଘର ମଧ୍ୟ ନାହିଁ। ବିଟ୍ ହାଉସ୍ର ମାସକୁ ହାରାହାରି 10ରୁ 12ଟି କେସ୍ ହୋଇଥାଏ। ବର୍ଷା ହେଲେ ଫାଣ୍ଡି ଭିତରେ ପାଣି ମଧ୍ୟ ଜମି ରୁହେ। ତୁରନ୍ତ ଅନନ୍ତପୁର ବିଟ୍ ହାଉସ୍କୁ ମହିଳା ଓ ପୁରୁଷ ପୋଲିସ କର୍ମଚାରୀ ନିଯୁକ୍ତି କରାଗଲେ ବହୁ ଲୋକ ଉପକୃତ ହୋଇପାରିବେ। ତେବେ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସେବେଠାରୁ ସରକାରଙ୍କର ଟେବୁଲ ଚେୟାର ମଧ୍ୟ ଆସିବା ଆମେ ଦେଖିନାହୁଁ ଏବଂ ସରକାରଙ୍କର କିଛି ଅନୁଦାନ ଏଠି ମଧ୍ୟ ନାହିଁ, ଯାହାଫଳରେ କି ସରକାରଙ୍କର ଯେଉଁ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି ବିଟ୍ ହାଉସ୍ ମାଧ୍ୟମରେ ସେଠି ମଧ୍ୟ ଷ୍ଟାଫ୍ ଠିକ୍ ନାହାନ୍ତି ଏବଂ ସଫିସିଏଣ୍ଟ ଷ୍ଟାଫ୍ ଦିଆଯାଇନି, ମହିଳା ଷ୍ଟାଫ୍ ମଧ୍ୟ ଦିଆଯାଇନି, ଗାଡ଼ି ଭଡ଼ା ବି ନାହିଁ ଏବଂ ବର୍ଷା ଦିନ ପ୍ରତିବର୍ଷ ଯେ 1.5 ଫୁଟ୍ 2 ଫୁଟ୍ 3 ଫୁଟ୍ ପାଣି ତା ଭିତରେ ପଶିଯାଉଛି। ଏଇ ଯେଉଁ ଅନନ୍ତପୁର ବିଟ୍ ହାଉସ୍ ପୋଲିସ ବିଟ୍ ହାଉସ୍ ହେଇଛି, ଏଇ ବିଟ୍ ହାଉସ୍ ଉପରେ 8ଟା ପଞ୍ଚାୟତର ଲୋକ ନିର୍ଭର କରନ୍ତି, କିନ୍ତୁ ଏ ବିଟ୍ ହାଉସ୍ରେ କମ୍ ସଂଖ୍ୟକ ପୋଲିସ ଥିବାରୁ, କର୍ମଚାରୀ ଥିବାରୁ, ଯାହାଫଳରେ ଲୋକମାନେ ଉପଯୁକ୍ତ ସେବା ପାଇପାରୁନାହାନ୍ତି ବା କୌଣସି ପ୍ରକାର ପୋଲିସ ଭ୍ୟାନ୍ ଏଠିକୁ ଦିଆଯାଏ ନାହିଁ, ଯଦ୍ୱାରା କି ପୋଲିସ କର୍ମଚାରୀମାନେ ତାଙ୍କ ଦାୟିତ୍ୱ ସୁଚାରୁ ଭାବେ ତୁଲାଇ ପାରୁନାହାନ୍ତି। ଅନ୍ତପୁର ପଞ୍ଚାୟତର ଲୋକମାନେ ଦାବି କରୁଛନ୍ତି ଯେ ଅନ୍ତପୁର ବିଟ୍ ହାଉସ୍କୁ ଅଧିକ ପୋଲିସ କର୍ମଚାରୀ ନିଯୁକ୍ତ କଲେ ଜନସାଧାରଣ ଉପକୃତ ନ୍ୟାୟ ପାଇପାରିବେ। ଲାଇଭ୍ ଓଡ଼ିଶା ସରରୁ ଧୀରେଶ ଚନ୍ଦ୍ର ବେହେରା।